कलाहांडी जिला जयपाटणा माटीरू शुभारंभ हेला आज पवित्र तिथिरू राज्य सभापति सत्यदासंकर साथे उपसभापति मुरलीधर अछंती हाते हाते संपादक रोहित नियाल उद्यम पार सर्वभारतीय स्तर रे नेब याद सत्यपत्र एबे साजिछि कली कली खबर सुन सुन भाई सुन आगो भौणी खबर जगते आसिला नुआ कहानी जहाकू देइथिल तो एते स्नेह आदर सत्यपत्र एबे साजिछि कलिंग खबर हे सत्यपत्र एबे साजिछि कलिंग खबर आमर खबर सत्य खर नीतिर कलिंग खबर समय बदले बदलुछि तार रूप पाठकंक पाई सत्यर नियारा स्वरूप निर्भरयोग्य तथ्य गुणात्मक प्रमाण आपणक विश्व आमर एकांत सम्मान गारु सहर पहुँचब निर्भीक स्वर स्वर सत्यपत्र एबे साजिछि कली कली खबर कलिंग खबर सत्यर खबर कलिंग खबर आमरी खबर विश्वासर नुआ परिचय कलिंग खबर जगते आसिला नुआ कहानी जहाकू देइथिल एते स्नेह आदर सत्यपत्र एबे साजिछि कलिंग खबर हे सत्यपत्र एबे साजिछि कलिंग खबर आमर खबर सत्य खर नीतिर कलिंग खबर कलाहांडी जिला जयपाटणा माटीरू शुभारंभ हेला आज पवित्र तिथिरू राज्य सभापति सत्यदासंकर साथे उपसभापति मुरलीधर अछंती हाते हाते संपादक रोहित नियाल उद्यम पार सर्वभारतीय स्तर रे नेब याद सत्यपत्र एबे साजिछि कली कली खबर सुन सुन भाई सुन आगो भौणी खबर जगते आसिला नुआ कहानी जहाकू देइथिल तो एते स्नेह आदर सत्यपत्र एबे साजिछि कलिंग खबर हे सत्यपत्र एबे साजिछि कलिंग खबर आमर खबर सत्य खर नीतिर कलिंग खबर समय
बदले बदलुछि तार रूप पाठकों पाई सत्यर नियारा स्वरूप निर्भर योग्य तथ्य गुणात्मक प्रमाण आपणक विश्व आमर एकांत सम्मान गारु सहर पहुँचब निर्भीक स्वर स्वर सत्यपत्र एबे साजिछि कली कली खबर कलिक खबर सत्यर खबर कलिक खबर आमारी खबर विश्वासर नुआ परिचय कलिक खबर तथापि मु वियमगत अनुरोध करी जदि किसी कौन उपाय मो स्कूल रही पारता चेष्टा कले ताले आम निश्चित भाव में उपकृत हो आ कौन कह
ବହୁତ ଭଦ୍ର ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ନିଜ ନିଜର କିଛି କିଛି ଉପଦେଶ ଦିଅନ୍ତୁ ଛୁଆମାନଙ୍କୁ ଏବଂ ଦିଲ୍ଲୀପ ସାର୍ଙ୍କର ଅବସର ସମୟ ନିଶ୍ଚିତ ଭାବରେ ଘରେ କଟେ ମୁଁ ଜାଣିଛି ସେ ଜଣେ ସ୍ୱପ୍ନଚେତା ଏବଂ ସେ ବହୁତ ଗୁଡ଼ିଏ ସଂସ୍ଥା ସହିତ ଜଡ଼ିତ ଏବଂ ଆମର ଯେଉଁ ପଡ଼ୋଶୀ ଦେଓଗାଁ ଗୋଟେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଯେଉଁ ହେଉଛି ଘରୋଇ ବିଦ୍ୟାଳୟ ସେଥିରେ ସେ ଅଙ୍ଗାଙ୍ଗୀୟ ଜଡ଼ିତ ଏବଂ ସେ ସ୍କୁଲକୁ ସରସ ସୁନ୍ଦର ସେ ସ୍କୁଲ ସର୍ବତ ନେଇଥାଏ ଏବଂ ଆମର ଯେଉଁ କଥାରେ କରିଥିବା ବିଭିନ୍ନ ସଭା ସମିତିରେ ଲୋକମାନେ କହୁଛନ୍ତି ସୋସିଆଲିଷ୍ଟ ମାନେ କହୁଛନ୍ତି ଯେ ଶିକ୍ଷକତାର ବୃତ୍ତି ନୁହେଁ ଶିକ୍ଷକତାର ସେବା ଏବଂ ତାର ଯେଉଁ ଶିକ୍ଷକତା ବୃତ୍ତି ନୁହେଁ ଶିକ୍ଷକତାର ସେବା ସେଇଟା ବର୍ତ୍ତମାନ ଦିଲ୍ଲୀପ ସାର୍ କ୍ଷେତ୍ର ଆପଣ ତ ଏ ସାରା ବିଶ୍ୱର ଗୁରୁ ମୁଁ କ'ଣ ଆପଣଙ୍କୁ ଶିକ୍ଷା ଦେବି ଭଗବାନ ହସୁଛନ୍ତି ଅନ୍ତରୀକ୍ଷରେ କହୁଛନ୍ତି ହେଇପାରେ ମୁଁ ମହାଗୁରୁ ବିଶ୍ୱଗୁରୁ କିନ୍ତୁ ମର୍ତ୍ତ୍ୟ ପୃଷ୍ଠରେ ଯେତେବେଳେ ଜନ୍ମ ନେଇଛି ସେତେବେଳେ ଗୁରୁଙ୍କର ଆବଶ୍ୟକତା ଅଛି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନକୁ ଆଣିବା ପାଇଁ ନିଜ ଭିତରେ ସଂସ୍କାର ନିଜ ଭିତରେ ଚେତନା ସୃଷ୍ଟି କରିବା ପାଇଁ ଗୁରୁ ଅବଶ୍ୟ ଭାବି ତେଣୁ ଆପଣ ଭଳି ଶରତ ସାର୍ ଜଣେ ଶିକ୍ଷାବିତ୍ ଜାଣିଛନ୍ତି ପୂର୍ବତନ ପିଓ ଥିଲେ ସବୁ ପିଲାଙ୍କ ପ୍ରତି ମାନେ ସାର୍ ସ୍କୁଲରେ ପାଠ ପଢ଼ି ସାରିଲା ପରେ ବି ସନ୍ଧ୍ୟାବେଳେ ଆମମାନଙ୍କୁ ସ୍ପେଶାଲ 2 ରୁ 3 ଘଣ୍ଟା ସ୍ପେଶାଲ ଗାଇଡ୍ କରନ୍ତି ଓନ୍ଲି ଫର୍ ରେଜଲ୍ଟ କାରଣ ସେଇ ସମୟରେ ଆମର ଥିଲା ଆମର ବୋର୍ଡ ଏକ୍ଜାମ ହେଉଥିଲା କ୍ଲାସ୍ 7ରେ ସାର୍ ଆମକୁ ପୁରା ଚ୍ୟାଲେଞ୍ଜ ଦେଇଥିଲେ ଆପଣ ତମେ ଯେତିକି 9 ଜଣ ପିଲା ଅଛ ଫାର୍ଷ୍ଟ ବ୍ୟାଚ୍ରେ ଆମର ଫାର୍ଷ୍ଟ ଡିଭିଜନ ପାଇବା ଦରକାର ଯାହା ଆମେ 4 ଜଣ ପିଲା ସେଇ ସମୟରେ ଫାର୍ଷ୍ଟ ଡିଭିଜନ ପାଇଥିଲୁ ଅତି ଖୁସିର କଥା ବଡ଼ରାମପୁର ଆମର ସେଣ୍ଟର ଥିଲା ବହୁତ ଆନନ୍ଦ କିନ୍ତୁ ସୁରେଶ ସାର୍ ଆମକୁ ବହୁତ ଫିଜିକାଲି ମୋରାଲି ମେଣ୍ଟାଲି ସବୁ କ୍ଷେତ୍ରରେ ସେ ଆମକୁ ହେଲ୍ପ କରନ୍ତି ଆଉ ଦିଲ୍ଲୀପ ସାର୍ଙ୍କ ସହିତ ମୁଁ ଯେତେବେଳେ କୁଶଳେଶ୍ୱର ହାଇସ୍କୁଲରେ ଯେତେବେଳେ ଯାଇକି 10th ପଢ଼ିଲି ସେଇ ସମୟରେ ମୁଁ ଦିଲ୍ଲୀପ ସାର୍ଙ୍କ ନାଁ ଶୁଣିଥିଲି କାରଣ ସେଠି ଆମର ଯେଉଁ ଷ୍ଟୁଡେଣ୍ଟ ଆମର ଯେଉଁ ଅଛନ୍ତି ସାଙ୍ଗମାନେ ସେମାନେ ଦିଲ୍ଲୀପ ସାର୍ଙ୍କ ନାଁ କୁହନ୍ତି ଦିଲ୍ଲୀପ ସାର୍ ଏମିତି ପଢ଼ାନ୍ତି ଆମେ ତାଙ୍କ ପାଖକୁ ଟ୍ୟୁସନ୍ ଯାଉ ସେଇଠି ମୁଁ ଦିଲ୍ଲୀପ ସାର୍ଙ୍କୁ ଜାଣିଥିଲି ଯାହା ହଉ ସେ ସୌଭାଗ୍ୟ ଆମର ରବି ସାର୍ ଗଲା ପରେ ସେଇ ଦିଲ୍ଲୀପ ସାର୍ ଆମ ଗାଁର ଜଣେ ଶିକ୍ଷକ ହେଇକି ଏଠି ଆସି ଜଏନ୍ କଲେ ମୋତେ ବହୁତ ବି ଖୁସି ଲାଗିଥିଲା ମୁଁ ଆଉ ଅଧିକ କିଛି କହିବିନି ସମୟ ଅତିକ୍ରାନ୍ତ କିନ୍ତୁ ଦିଲ୍ଲୀପ ସାର୍ଙ୍କର ଆଗାମୀ ଭବିଷ୍ୟତ ନିମନ୍ତେ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ ସଭାପତି ଆମର ପ୍ରିୟ ସୁରେଶ ସାର୍ ତା ଆଜିର ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ସମ୍ମାନୀୟ ଅତିଥି ବିଶିଷ୍ଟ ଅତିଥି ଆମର ଝାରସୁଗୁଡ଼ା ବିଓ ସାର୍ ପଣ୍ଡା ସାର୍ ଆମର ଅନ୍ୟତମ ଅତିଥି ଶରତ ସାର୍ ଆମର ଅନ୍ୟତମ ଅତିଥି କମଳ ସାର୍ ଆମର ରଥ ସାର୍ ତଥା ଆମର ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଜଣାଉଛି ମୋର ସାମ୍ନାରେ ଥିବା ଦୂରଦୂରାନ୍ତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏହି ଗ୍ରାମର ମୁରବୀ ଅଭିଭାବକମାନଙ୍କୁ ମୋର ପ୍ରଣାମ ଜଣାଉଛି କୁନିକୁନି ପିଲାମାନଙ୍କୁ ମୋର शुभेच्छा श्रद्धा नितिन विद्यालय शेष सेवा केवल शेष उत्सव से उत्सव आम वृत्ति शिक्षा जोगदे बहुत आनंदित उत्फुल्लित एवं वर्तमान वृत्ति शिक्षा व्यवहार कर वक्तव्य मंचसीन अतिथिवृंद एठारे उपस्थित ग्रामवासी शिक्षक शिक्षयित्री पुरातन छात्र छात्री आमर कुनी पिला माने समस्त को नमस्कार सार जो विदायकालीन सभा प्रथम तो सार को बहुत बहुत धन्यवाद जनाऊँ एत वर्ष सेवा देगी आप से स्कूल से विदाय दौरान किंतु गोटे शिक्षक चाकरी विदाय नहीं ना चाकरी संबर्धना यही अवसर में मंचर मुख्य अतिथि विशिष्ट अतिथि उद्घाटक तथा सम्मानित अतिथि मंचर आगे जो मैंने बसी मंच फेर आहरी गुरुत्वपूर्ण सेठी गोटे प्रोफेसर अच्छा बहुत बड़ बड़ बुद्धिजीवी अच्छा साहित्यिक अच्छा
ସେମାନଙ୍କୁ ମୁଁ ପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରୁଛି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନ ତିଆରି ଅନୁଷ୍ଠାନ ବହୁତ ମତେ କଷ୍ଟ ତାପରେ ସ୍କୁଲରେ ଯେଉଁ ଆମେ ଦୁଇ ଜଣ ଥିଲୁ ସାର୍ ସୁରେଶ ସାର୍ ମୁଁ ତାକୁ ଗୁଣ ବଡ଼ ହେଇଗଲେ ସୁରେଶ ମୁଁ ତାକୁ ସୁରେଶ ସାର୍ ଏମିତି ଯାହା ରାଗ ମୁଁ ଏ କାନରେ ବସେଇ ସେ କାନରେ ଏ ରାଗିଲେ ମୁଁ ଶୁଣେ ନେଇଛି। ତେଣୁକରି ଆମେ ଦୁଇ ଭାଇ ଯେମିତି ଗୋଟେ ସ୍କୁଲ ଚଲାଉଥିଲୁ ଶାନ୍ତି ଲାଗୁଥିଲା। ରିଟାୟାର୍ଡ କରି 3 ବର୍ଷ ମୋତେ ବହୁତ କଷ୍ଟ ହେଇଛି। ସେ ଅତିଥିବୃନ୍ଦ ଗ୍ରାମବାସୀ ଆଜି ଆମର ଏହି ସଭାକୁ ପରିଚାଳନା କରୁଥିବା ଶ୍ରୀଯୁକ୍ତ ସୁରେଶ କୁମାର ସାହୁ ସାର୍